ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ଓଡ଼ିଶା ପୋଷ୍ଟାଲ ସର୍କଲ ରିକ୍ୱାରମେଣ୍ଟ ବିଷୟରେ। ତେବେ ଚାଲନ୍ତୁ ବନ୍ଧୁ ଆରମ୍ଭ କରିବା। ଓଡ଼ିଶା ପୋଷ୍ଟାଲ ସର୍କଲ ରିକ୍ୱାରମେଣ୍ଟ, ଯାହାକି ସବୁଠାରୁ ବଡ଼ ପଦବୀ, 2060 GPS ବା ଗ୍ରାମ ପଞ୍ଚାୟତ ଡାକ ସେବକ ବାହାରିଛି 2060 ପୋଷ୍ଟ। ଆଉ ଏଇଟା ଆପଣଙ୍କର, ଯଦି ଆପଣ ପକାଇ ପାରିବେ, ଆପ୍ଲିକେସନ୍ ଫି କାହା ପାଇଁ ଲାଗୁଛି, ଅଦର OBC EWS ମାନେ ଇକୋନୋମିକାଲ ୱିକର ସେକ୍ସନ୍, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆଉ OBC ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ନନ୍ କ୍ରିମିନାଲ କ୍ରାଇମ ଲେୟାର, ସେହିମାନେ ହିଁ 100 ଚାଲାଣ ଭରିବେ। ଆଉ ଫିମେଲ SC ST କିମ୍ବା PWD ପାଇଁ ତାଙ୍କ ପାଇଁ ଫ୍ରିରେ ଅଛି। ଆଉ ପେମେଣ୍ଟ ମୁଁ ଅନଲାଇନରେ କରିହେବ, ଆପଣଙ୍କର କ୍ରେଡ଼ିଟ କାର୍ଡ଼, ଡେବିଟ୍ କାର୍ଡ଼, ଆମର ଫୋନ୍ପେ ଏସବୁ ଅଛି। ଆଉ ଆପଣ ଚାହିଁଲେ ବି ଅଫଲାଇନରେ କରିପାରିବେ। ଅଫଲାଇନରେ ଯଦି କରୁଛନ୍ତି ତାହେଲେ ହେଡ଼ ଅଫ୍ ଦି ପୋଷ୍ଟ ଅଫିସ ମାନେ ଗୋଟେ ବ୍ଲକରେ ଆମର ପୋଷ୍ଟ ଅଫିସରେ କରିପାରିବେ। ଆଉ ତା'ର ଆରମ୍ଭ ଡେଟ୍ 1 ନଅରୁ ଆରମ୍ଭ ହୋଇଗଲାଣି, ତେବେ ଆଜି ତ ଆଉ ବହୁତ କମ୍ ଦିନ ବାକି ଅଛି। ତେବେ ଜଲ୍ଦି ଜଲ୍ଦି ଆପଣ ଏ ପୋଷ୍ଟଟାକୁ ଭରନ୍ତୁ। ଆଉ ପୋଷ୍ଟ ଭରିବା ପାଇଁ ପ୍ରଥମେ ଆପଣଙ୍କର ବୟସ 18-40 ବର୍ଷ ହୋଇଥିବା ଦରକାର। ଆଉ ଆପଣ ତା'ର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଯେଉଁଟା ବ୍ରାଞ୍ଚ ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ଡାକ ସେବକ, ତିନିଟାରେ ଡିଫରେଣ୍ଟ ଅଛି। କ'ଣ? କେବଳ ହିଁ ପେମେଣ୍ଟ। ଆମର ଯେଉଁ ବ୍ରାଞ୍ଚ ପୋଷ୍ଟମାଷ୍ଟରରେ 12,000, ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରରେ ସେଇଟା 10,000, ଆଉ ଡାକ ସେବକରେ 10,000। ତେଣୁ ଯଦି ପ୍ରଥମେ ଭରିବା ପାଇଁ ଯାଉଛନ୍ତି ତାହେଲେ ପ୍ରଥମେ ରେଜିଷ୍ଟ୍ରେସନକୁ ଯାଆନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି ଆମର ରେଜିଷ୍ଟ୍ରେସନ୍ ଆଉ ଆପଣଙ୍କର ଆପ୍ଲାଏ ଅନଲାଇନ୍ରେ। ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ ଭରିବା, ପ୍ରଥମେ ଯଦି ଆପଣଙ୍କର ଏଇଟା ରହୁଛି ମୋବାଇଲ ଯଦି ରହୁଛି ତେବେ ଯଦି ମୋବାଇଲ ରହୁଛି ତେବେ ମୋବାଇଲକୁ ପ୍ରଥମେ କ'ଣ କରେ, ଆପଣଙ୍କର ଦେଖିବେ ଉପର ଡାହାଣ ପକେଇ ଯେଉଁ ତିନିଟିକିଆ ବିନ୍ଦୁ ଅଛି, ସେଇଠି ଆପଣ କ୍ଲିକ୍ କରିକି ସେଠି ଡେସ୍କଟପ୍ ମୋଡ଼ ଗୋଟେ ଥିବ, ସେ ଡେସ୍କଟପ୍ ମୋଡ଼ରେ ଯାଇକି ଡେସ୍କଟପ୍ ମୋଡ଼ କରିଦେଲେ ଆପଣ ସେଇ ବଟନ୍ଟି ପାଇଯାଇପାରିବେ। ତେବେ ସେକେଣ୍ଡରେ କ'ଣ କରିବା, ଆମେ ତଳକୁ ଯିବା। ତଳକୁ ଯାଇକି ରେଜିଷ୍ଟ୍ରେସନର ପ୍ରଥମ ଅଛି ଆପଣଙ୍କର ଆମର 10th class ସାର୍ଟିଫିକେଟ୍ରେ ଆପଣଙ୍କ ନାଁ, ଯେପରି ମୁଁ ମୋର ନାଁ ଗୋଟେ ଦେଇଦେଲି, ବାପାଙ୍କ ନାଁ ଅଛି ବାପାଙ୍କ ନାଁ ଦେଇଦେଲି, ତା'ପରେ ମୋବାଇଲ ନମ୍ବର ଅଛି ମୋବାଇଲ ନମ୍ବର ମୁଁ ଗୋଟେ ଦେଇଦେଲି, ତା'ପରେ ଆଧାର ନମ୍ବର ମୁଁ ନଦେଲେ ବି ଚଳିବ, ମ୍ୟାଣ୍ଡେଟରୀ ନାହିଁ କିଛି। ଡେଟ୍ ଅଫ୍ ବାର୍ଥ ମ୍ୟାଣ୍ଡେଟରୀ ଅଛି, ଡେଟ୍ ଅଫ୍ ବାର୍ଥ ମୁଁ ଯେକୌଣସି ଗୋଟେ ଦେଲି, ଜେଣ୍ଡର ମୁଁ ଫିମେଲ ଦେଲି, କମ୍ୟୁନିଟି ମୁଁ SC ଦେଲି। ତା'ପରେ ଲେଖିଛି ଏଠି ଆପଣଙ୍କର ଯଦି SC ଥିବ ଦେବେ, OBC ଥିଲେ ଦେବେ, ଯାହା ଥିବେ ଦେବେ। ତା'ପରେ ଆପଣଙ୍କର ଏଠି ଅଛି ଆର୍ ୟୁ ପର୍ସନ୍ ଡିଜେବିଲିଟି, ଯଦି ଆପଣଙ୍କର ଡିଜେବଲ୍ ପର୍ସନ୍ ଅଛନ୍ତି କିମ୍ବା ଭିନ୍ନକ୍ଷମ ପର୍ସନ୍ ଅଛନ୍ତି ତାହେଲେ ଏଠି ୟେସ୍ ମାରିବେ, ନହେଲେ ନୋ। ଆମେ ନୋ ମାରିଛି। ତା'ପରେ 10th ଆପଣ କେଉଁଠି ପାସ୍ କରିଥିଲେ, 10th ଆପଣ ଓଡ଼ିଶାରେ ପାସ୍ କରିଥିଲେ, ଓଡ଼ିଶା ଦେଇଦେବେ। ତା'ପରେ ଅଛି ଇୟର୍, କେବେ ଆପଣ ପାସ୍ କରିଥିଲେ, 2011 ଆପଣ ଯେବେ ପାସ୍ କରିଥିଲେ ସେଇ ଟାଇମ୍ରେ ଦେବେ। ତା'ପରେ ଆପଣ ଯେଉଁ 2011 ପାସ୍ କରିଛନ୍ତି, ଆପଣ ସପ୍ଲିମେଣ୍ଟରୀ ଦେଇକି ପାସ୍ କରିଛନ୍ତି ନା ପ୍ରଥମେ ଯେଉଁ ଏକ୍ଜାମ୍ଟା ହେଲା ସେ ଫାର୍ଷ୍ଟ ଟାଇମ୍ରେ ପାସ୍ କରିଛନ୍ତି, ତେଣୁ ଫାର୍ଷ୍ଟ ଟାଇମ୍ ନହେଲେ ସପ୍ଲିମେଣ୍ଟାରୀ, ସେକେଣ୍ଡରେ ଯାଇଥାନ୍ତେ ସପ୍ଲିମେଣ୍ଟାରୀ ପାସ୍। ତା'ପରେ ଅଛି ଆପଣ ବାଇସାଇକେଲ ବା ସାଇକେଲ ଚଲାଇ ପାରି ଜାଣିଛନ୍ତି କି ନାହିଁ, ସେଇଟା ୟେସ୍ ଭରିବେ, ଆପଣ ଜାଣନ୍ତୁ କି ନ ଜାଣନ୍ତୁ ଏଇଟା ୟେସ୍ ଭରିଦେବେ। ତା'ପରେ ଆପଣ ଏମ୍ପ୍ଲୟମେଣ୍ଟ ନୋ। ତା'ପରେ ଏଇଠି ଆପଣ ଏଇ ଯେଉଁ କାପ୍ଚା କୋଡ଼୍ଟିକୁ ଭରିବେ,
ତାପରେ ପ୍ରିଭ୍ୟୁ କିଛି ଯଦି ଆପଣଙ୍କର କିଛି ଭୁଲ ଅଛି ଆଉଥରେ ଚେକ୍ କରିଦେବା ପ୍ରିଭ୍ୟୁ କି ମାନେ ଏଠି ଦୁଇଟା ଟିକ୍ ଟିକ୍ ମାରିବେ ଆଉଥରେ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ, ଯଦି ଠିକ୍ ଅଛି ତାପରେ ନେକ୍ସଟ୍ ପେଜ୍କୁ ଯେଉଁ ସବମିଟ୍ ବଟନ୍ ଅଛି ସେ ସବମିଟ୍ ବଟନ୍କୁ ଯାଇକି ଏଇ ସବମିଟ୍ ବଟନ୍କୁ ଯାଇକି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିଯିବ। ତେଣୁ ଯଦି ଆପଣ ଅଦର ଅଛନ୍ତି କିମ୍ବା ଜେନେରାଲ ଅଛନ୍ତି କିମ୍ବା ଇକୋନୋମିକାଲ ୱିକର ସେକ୍ସନ୍ ଅଛନ୍ତି OBC ଅଛନ୍ତି ତାହେଲେ ଆପଣଙ୍କୁ ₹100 ଦେବାକୁ ଭରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଲେଡ଼ିଜ୍ ଅଛନ୍ତି ଅଦର ବି ଲେଡ଼ିଜ୍ ଅଛନ୍ତି ତାହେଲେ ଆପଣଙ୍କୁ ବିନା ଫ୍ରି ଅଫ୍ କଷ୍ଟରେ ଭରିବେ। ଆପଣ ଯେତେବେଳେ ଭରିବେ ସେତେବେଳେ 5ଟି ଅପସନ୍ ଆସିବ। ତେଣୁ ଆପଣ ଏବେ ଆମେ ସବମିଟ୍ କରିଛୁ, ସବମିଟ୍ କଲା ପରେ ଆପଣଙ୍କୁ 5ଟି ଅପସନ୍ ଆସିଯିବ। ଧରନ୍ତୁ ମୋର ଏବେ ଆସିଯାଇଛି, ମୋ ରେଜିଷ୍ଟ୍ରେସନ୍ ନମ୍ବର ଆସିଛି, ତା'ପରେ ମୋ ନାଁ ଏଇଠି ଚେକ୍ କରିଦେବେ ଯାହା ଅଛି ଠିକ୍ ଅଛି କି ନାହିଁ। ମୋର ଏବେ ସବୁ ଠିକ୍ ଅଛି, ମୁଁ ଠିକ୍ଠାକ୍ ସବୁ ଭରିଛି, ତେଣୁ ତାକୁ ପ୍ରିଣ୍ଟ କରିଦେବି। ଯଦି ନ ପ୍ରିଣ୍ଟ କରିବି ତାହେଲେ ଆଗକୁ ବଢ଼ିବି। ଆଗ ପ୍ରଥମେ କ'ଣ କରିବି, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଟା ବି ଆପଣଙ୍କର ମେଲ୍ ID ଯଦି ଦେଇଥିବେ କିମ୍ବା ଆପଣ ମୋବାଇଲ୍ ନମ୍ବର ଯଦି ଦେଇଥିବେ ସେଇଠିକି ଯିବ। ତା'ପରେ ଆପଣ ଯେଉଁଠି ଅଛି ଆପ୍ଲାଏ ଅନଲାଇନ୍ ସେଇଠିକି ଯିବେ। ଆପଣ ଯଦି ଅଦର ଥାନ୍ତେ କିମ୍ବା ଆପଣ ଥାନ୍ତେ ମେଲ୍ ଥାନ୍ତେ ତାହେଲେ ଫି ପେମେଣ୍ଟକୁ ଯାଇଥାନ୍ତେ। ପ୍ରଥମେ ରେଜିଷ୍ଟ୍ରେସନ୍ କଲା ପରେ ଫି ପେମେଣ୍ଟକୁ ଯିବେ। ଫି ପେମେଣ୍ଟରେ କିଛି ନାହିଁ, ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, ରେଜିଷ୍ଟ୍ରେସନ୍ ନମ୍ବରଟା ଭରିଦେବେ। ମୋ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଭରିଦେଲି, ଭରିଦେଲା ପରେ ଆସିଗଲା। କିନ୍ତୁ ଏଇଟା ହେଲା ମୋ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଭରିଲି, ଭରିଲା ପରେ ମୋର ଆସିଯିବ। ଦେଖନ୍ତୁ ଯଦି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟା ଭରୁଛି, ଦେଖନ୍ତୁ ମୋ ରେଜିଷ୍ଟ୍ରେସନ୍ ନମ୍ବରଟା ମୁଁ ଏବେ ଭରିଲି। ଭରିଲା ପରେ ବାହାରେ ଗୋଟେ କ୍ଲିକ୍ କଲେ ଆପଣ ଦେଖନ୍ତୁ ଏଇଟା ଆସିଗଲା ଫି ନଟ୍ ରିକ୍ୱାର୍ଡ଼ SC ST ଅର୍ ଫିମେଲ୍। ଯଦି ଆପଣ ଫିମେଲ୍ ଏତିକି କାଟାଗୋରି ଥିବେ ତାହେଲେ ଆପଣଙ୍କୁ ମାନେ ₹100 ଦେବାକୁ ପଡ଼ିବନି। ତେଣୁ ଓକେ ମାରିଦେବେ। ତେଣୁ ତାହେଲେ ଆପଣ ଆପ୍ଲାଏ ଅନଲାଇନ୍କୁ ଯିବେ। ଆପ୍ଲାଏ ଅନଲାଇନ୍କୁ ଗଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଆପଣ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେଲା ପରେ ଆପଣ କେଉଁ ସର୍କଲରେ, ଓଡ଼ିଶା ଦେବେ। ଓଡ଼ିଶା ଦେଲା ପରେ ଆପଣ ସବମିଟ୍ ଅପସନ୍ ମାରିବେ। ସବମିଟ୍ ଅପସନ୍ ମାରିଲା ପରେ ଆପଣଙ୍କୁ ଗୋଟେ OTP ଯିବ, ସେ OTPଟା ଭରିବେ। ଭରିଲା ପରେ ଆପଣ ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଆପ୍ଲିକେସନ୍ ଫର୍ମ ଆସିବ, ଅପଲୋଡ଼ ଡକ୍ୟୁମେଣ୍ଟ। ଯଦି ଆପଣ SC ତାହେଲେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ତା'ପରେ ଚୁଜ୍ ପ୍ରିଫରେନ୍ସ କେଉଁଠି ଚୁଜ୍ ସେଇଟା କରିବେ। ତା'ପରେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ, ତା'ପରେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ ଆପଣ କ'ଣ କ'ଣ ଭରିବେ। ଯଦି ଆପଣ SC ST କିମ୍ବା SC ST PH ହ୍ୟାଣ୍ଡିକ୍ୟାପ୍ ହୋଇଛନ୍ତି ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟ ଭରିବାକୁ ପଡ଼ିବନି। ଯଦି ଆପଣ ଜେନେରାଲ ହୋଇଛନ୍ତି କିମ୍ବା OBC ହୋଇଛନ୍ତି କିମ୍ବା ଆପଣ ଅଦର ଅଛନ୍ତି ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ଠିକ୍ ଅଛି, ୟାପରେ ଆମେ ଦେଖିବା, ଏଇଟା ମୋର ତ ଭିଡ଼ିଓଟା ଲେନ୍ଦି ହୋଇଯାଇଛି ତେଣୁ ଏଇଠି ରଖୁଛି। ୟାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି, ଆପଣ କେଉଁ କେଉଁ ପ୍ରିଫରେନ୍ସ ସବୁ ଭରିଲେ ଆପଣଙ୍କୁ ଜଲ୍ଦି ଚାକିରିଟା ମିଳିଯିବ, କମ୍ ନମ୍ବର ରଖିଥିଲେ ମଧ୍ୟ ଜଲ୍ଦି ମିଳିବ। ଠିକ୍ ଅଛି ଦର୍ଶକ ବନ୍ଧୁ।